ଅଦିନିଆ ବର୍ଷାକୁ ବିତିଲାଣି ସପ୍ତାହେ। ବର୍ଷା ପବନ ଯୋଗୁଁ ନଷ୍ଟ ହୋଇଥିଲା ତରଭୁଜ ଚାଷ, କିନ୍ତୁ ଏଯାଏଁ ଚାଷୀଙ୍କୁ ମିଳିନି କୌଣସି ସହାୟତା। ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ବର୍ଷା ତ ଛାଡ଼ିଗଲା, ହେଲେ ଦେଇଗଲା ଦୁଃଖ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତରେ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି ତରଭୁଜ ଚାଷ। କିଛି ଚାଷୀ ଅଧିକ ଲାଭ ଆଶାରେ ବରଂପାଳ ଗାଁ ପାଖ ପଡ଼ିଆ ଜମିରେ 70 ଏକରରୁ ଅଧିକ ଜମିରେ କରିଥିଲେ ତରଭୁଜ ଚାଷ। ଚାଷ ପାଇଁ ପାଖାପାଖି 27 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଭଲ 2 ପଇସା ଲାଭ ହେବ ବୋଲି ଆଶା ରଖିଥିଲେ। ଚାଷ ଭଲ ହୋଇଥିବା ବେଳେ ଫଳ ମଧ୍ୟ ଭଲ ହୋଇଥିଲା, କିନ୍ତୁ ଅଦିନିଆ ବର୍ଷା ସାଙ୍ଗକୁ କୁଆ ପଥର ମାଡ଼ରେ ଅମଳ ପୂର୍ବରୁ ସବୁ ତରଭୁଜ ନଷ୍ଟ ହୋଇ କ୍ଷେତରେ ପଚି ସଢ଼ି ପଡ଼ି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ବର୍ଷା ଯେଉଁ ହେଇଗଲା, କିନ୍ତୁ ଆମର ତରଭୁଜ ନଷ୍ଟ ବର୍ତ୍ତମାନ ସୁଦ୍ଧା ହେଇସାରିଛି। ହେଲେ ସବୁଦି ସବୁ ଫସଲ ପାଇଁ ସରକାର ବହନ କରୁଛନ୍ତି ଯେ ସହାୟତା ଦେଉଛି, କିନ୍ତୁ ଏଇ ତରଭୁଜ ଚାଷ ପାଇଁ କିଛି ସହାୟତା ନାହିଁ। ବର୍ତ୍ତମାନରେ ଆମର ଯେଉଁ ଆମେ ଆମ ପରିବାର କେମିତି ଯେଉଁ ହେଇପାରିବ ଭରଣ ପୋଷଣ, ସେଥିପାଇଁ ସରକାରଙ୍କର ମାନେ ଆମେ ଏତିକି ପଛରେ ପଡ଼ିଯାଇଛୁ। କାହିଁକି ନା ଆମେ ଧାର କରୁଛ କୌଣସି ଯିବୁ, ଏଠି ତରଭୁଜ ଚାଷ କରିଥିଲୁ ହାଲି 60 ଏକର ପାଖାପାଖି, 27-28 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତରଭୁଜ ଚାଷ କରିଥିଲୁ। ତରଭୁଜ ବି ଭଲ ହେଇଥିଲା, କିନ୍ତୁ ଅମଳ ସମୟରେ ଅଦିନିଆ ବର୍ଷରୁ ସବୁ ତରଭୁଜ ପଚିସଢ଼ି ନଷ୍ଟ ହେଇଗଲା। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ସବୁ ଚାଷୀ ପାଇଁ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତରଭୁଜ ଚାଷ ପାଇଁ କିଛି ଗୋଟେ କରୁନାହାନ୍ତି। ତେଣୁ ତରଭୁଜ ଚାଷ ପାଇଁ କିଛି ଗୋଟେ ବ୍ୟବସ୍ଥା କଲେ ଆମେମାନେ ଉପକୃତ ହେଇପାରନ୍ତୁ। ଉଦ୍ୟାନ ବିଭାଗ ସମସ୍ତ ଚାଷ ପାଇଁ ଅନେକ ଯୋଜନା ବା ସହାୟତା ରାଶି ଯୋଗାଉଥିବା ବେଳେ ତରଭୁଜ ଚାଷ ପାଇଁ କୌଣସି ସହାୟତା ଦେଉନାହାନ୍ତି। ଧାର କରଜ କରି ତରଭୁଜ ଚାଷ କରିଥିବା ଚାଷୀଙ୍କ ପାଇଁ ସରକାର ସହାୟତା ରାଶି ଯୋଗାଇ ଦେବା ସହ ଅଦିନିଆ ବର୍ଷା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଥିବା ତରଭୁଜ ଚାଷୀଙ୍କୁ କ୍ଷୟକ୍ଷତିର ଆକଳନ କରି ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ଏମିତି ଚାଷ କରିଛୁ, ଇଣ୍ଡିଆ ବର୍ଷା ଆସିଲା, ପବନ ଆସିଲା, ପଚିକିନା ସଢ଼ିକିନା ଆଜ୍ଞା ସବୁ ଟୋଟାଲ ପାଣି ବି କଭର ହେଇଗଲା। ସାର୍ ଆମେ ଯେଉଁ 30-35 ଲକ୍ଷ କି 28 ଲକ୍ଷ ଯେଉଁ ଖର୍ଚ୍ଚ କରିଛୁ, ଆମେ ପାଇବୁ କେଉଁଠୁ? ଆପଣ ଯଦି ଏତିକି ସାହାଯ୍ୟ କରିବେ ଆମେ ଉପକୃତ ହବୁ। ଧାର କରଜ କରି ଅଧିକ ଲାଭ ଆଶାରେ ଆରମ୍ଭ କରିଥିଲେ ତରଭୁଜ ଚାଷ, କିନ୍ତୁ ଅଦିନିଆ ବର୍ଷା ଲଗାଣ ବର୍ଷା 100 ଏକର ତରଭୁଜ ନଷ୍ଟ କରିବା ସହ ଆପଣ ଦେଖୁଥିବେ ସିଧାସଳଖ କିଭଳି ଭାବରେ ନଷ୍ଟ ହୋଇ ପଡ଼ିଛି ତରଭୁଜ। ସରକାର ବିଭିନ୍ନ ଚାଷ ପାଇଁ ଅନେକ ଯୋଜନା ବା ସହାୟତା ରାଶି ଦେଉଥିବା ବେଳେ ତରଭୁଜ ଚାଷୀଙ୍କ ପାଇଁ କୌଣସି ସହାୟତା ଦେଉନାହାନ୍ତି। ତେଣୁ ସେ ତାଙ୍କର କ୍ଷତିପୂରଣ କିଭଳି ଭାବେ ଭରଣ ପୋଷଣ କରିବେ ସେ ନେଇ ଚିନ୍ତାରେ ଏବେ ତରଭୁଜ ଚାଷୀ। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।